ଦିବ୍ୟଙ୍ଗ ହେଲେ ବି ସେ ହାର ମାନି ନାହାନ୍ତି। ନିଜକୁ ଏତେ ସକ୍ଷମ କରିଛନ୍ତି ଯେ ଆଜି ବହୁ ନାମୀଦାମୀ ବ୍ୟକ୍ତିଙ୍କ ସେ ପ୍ରିୟ ପାତ୍ର ହୋଇଛନ୍ତି। ଯେଉଁ ହ୍ୱିଲ୍ ଚେୟାର ତାଙ୍କ ପାଇଁ ଭରସା ହୋଇଯାଇଛି ତାହାରି ମାଧ୍ୟମରେ ସଫଳତାର ଶୀର୍ଷକୁ ପହଞ୍ଚିଛନ୍ତି। ଆମେ କହୁଛୁ ଦେଶ ଏବଂ ରାଜ୍ୟ ସ୍ତରରେ ହ୍ୱିଲ୍ ଚେୟାର ଚାମ୍ପିୟନିଷ୍ଟ କମଳାକାନ୍ତ ନାୟକଙ୍କ କଥା। ପୁରୀ ବ୍ରହ୍ମଗିର ବ୍ଲକ ନିଆଜପୁର ଗ୍ରାମର କମଳାକାନ୍ତ ନାୟକ, ଆଜି ସେ ସମ୍ପୂର୍ଣ୍ଣ ଦିବ୍ୟଙ୍ଗ। ଏକ ଦୁର୍ଘଟଣା ପରେ ସେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛନ୍ତି। ଦିନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ହେଲେ ବଡ଼ ଭଉଣୀ ବଞ୍ଚିବାର ରାସ୍ତା ଦେଖାଇଥିଲେ। ଏକ ହ୍ୱିଲ୍ ଚେୟାର କିଣି ପୁଣି ଥରେ ଦୁନିଆର ସାମ୍ନା କରିବାକୁ ପ୍ରେରଣା ଦେଇଥିଲେ। ସେବେଠାରୁ ପ୍ରତିଦିନ ଏହି ହ୍ୱିଲ୍ ଚେୟାର ମାଧ୍ୟମରେ ରେସିଂ ଆରମ୍ଭ କରିଦେଇଥିଲେ କମଳାକାନ୍ତ। ଭଉଣୀଙ୍କ ଏହି ଛୋଟିଆ ପ୍ରୟାସ କମଳାକାନ୍ତଙ୍କୁ ଏକ ନୂଆ ପରିଚୟ ଦେଇଛି, ଆଉ ଆଜି ସଫଳତା କମଳାଙ୍କ ହାତ ମୁଠାରେ ପହଞ୍ଚିଛି। ବର୍ଷକ ପର୍ଯ୍ୟନ୍ତ ମୁଁ କେବଳ ଚେଷ୍ଟା କରୁଛି କି ମୁଁ ସୁଇସାଇଡ୍ କରିବି କେମିତି, କେମିତି ମୁଁ ତ ବାହାରକୁ ଚାଲିପାରୁନି କି ଯାଇପାରୁନି, ତ ସୁଇସାଇଡ୍ କେମିତି କରିବି। ତ ମୋ ପାଖରେ ଗୋଟେ ଉପାୟ ସେତେବେଳେ ଥିଲା କି ଯଦି ଘର ଲୋକ କେବେ ମୋ ପାଖକୁ ବ୍ଲେଡ୍ ଫ୍ଲେଡ୍ ଆଣନ୍ତି, ମୁଁ ସେଇଟାକୁ ଲୁଚେଇକି ରଖିବି ଆଉ ରାତିରେ ମୋ ନର୍ଭସ୍ କାଟିଦେବି। କିନ୍ତୁ ଏମିତି ମୋ ଦିଦି ମୋତେ ସବୁବେଳେ ଜଗିକି ରୁହେ, କିଛି ବି ସବୁ ପ୍ରତ୍ୟେକ ଜିନିଷ ଖାଇବା ପିଇବା ପ୍ରତ୍ୟେକ ଜିନିଷ ଚେକ୍ କରେ। ବର୍ଷକ ପରେ ମୁଁ ଗୋଟେ ଦିନ ଦିଦି ମୋତେ କହିଲା ତୁ ଏତେ ଦିନ ହେଲାଣି କେବଳ ସୁଇସାଇଡ଼ କରିବାକୁ ଚେଷ୍ଟା କରୁଛୁ, ତ ଗୋଟେ ଦିନ ଚାଲ ବାହାରକୁ ବାହାରେ। ତ ପ୍ରାୟ ବର୍ଷ ମୋର ମନେ ଅଛି ଗୋଟେ ବର୍ଷ 2 ମାସ 17 ଦିନ ପରେ ମୁଁ ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଲି, ଯେଉଁଦିନ କି ମୁଁ ବାହାରକୁ ଦେଖିପାରୁନଥିଲି, ଖରା ବି ଦେଖିପାରୁନଥିଲି। ତାପରେ ଦିଦି ମୋତେ ନେଇକି ଗଲା, ଗୋଟେ ପାର୍କ ଥିଲା ସେଠି ଆମର ଓଲଟପୁରରେ ଯେଉଁଠି ଆମେ ରହୁ, ସେ ପାର୍କରେ କିଛି ସମୟ ବସେଇଲା। ତାପରେ ମୋତେ କହିଲା ହ୍ୱିଲ୍ ଚେୟାର ଚଲାଇବା ପାଇଁ। ତାପରେ ମୁଁ 100 ମିଟର ଚଲାଇଲା, ହ୍ୱିଲ୍ ଚେୟାର ଚଲାଇବା ଭିତରେ ମୋ ହାତ ସବୁ ଖରାପ ହୋଇଯାଇଥିଲା, କାରଣ ହାତ ଠିକ୍ସେ କାମ କରୁନଥିଲା, ଆଙ୍ଗୁଠିରେ ମୁଁ ପୁଲରକୁ ମୁଁ ଠିକ୍ସେ ଧରିପାରୁନଥିଲି। ତାପରେ ଧୀରେ ଧୀରେ ପ୍ରତିଦିନ 50 ମିଟର 10 ମିଟର 20 ମିଟର ଏମିତି ବଢ଼େଇକି 6 ମନ୍ଥରେ ଟୋଟାଲ ମୁଁ 10 କିଲୋମିଟର କମ୍ପ୍ଲିଟ୍ ହ୍ୱିଲ୍ ଚେୟାର ଚଲାଇ ପାରୁଥିଲି। ତାପରେ ଆମ ପାଖରେ ହ୍ୱିଲ୍ ଚେୟାର ନଥିଲା, ଏମିତି ବହୁତ ଲୋକ ଆମେ ପଚାରୁଛୁ କି ହ୍ୱିଲ୍ ଚେୟାର କେଉଁଠି ମିଳୁଛି, କେହି ବି ଆମକୁ କହିଲେନି। ଆମେ ନେଟ୍ରେ ସର୍ଚ୍ଚ କଲୁ, ନେଟ୍ରେ ସର୍ଚ୍ଚ କଲା ପରେ ଜାଣିପାରିଲୁ ବିଶାଖାପାଟଣା ଗୋଟେ ଜାଗାରେ ମିଳୁଛି। ତାପରେ ଗୋଟେ ଦିନ ଫାର୍ଷ୍ଟ ସେଦିନ ଆମେ ଟ୍ରେନ୍ରେ ବସିଲୁ ଭାଇ ଭଉଣୀ ଦୁଇ ଜଣ ଯାକ, ସକାଳୁ ସକାଳୁ ଯାଇକି ହ୍ୱିଲ୍ ଚେୟାର ଗୋଟେ ନେଇକି ଆସିଲୁ। ତାପରେ ସେ ଧୀରେ ତାକୁ ମୁଁ କହିଲି ତୁ ପ୍ରାକ୍ଟିସ୍ କରୁ, ତାପରେ ତାର ଯେତେବେଳେ 5 କିଲୋମିଟର ହେଇଗଲା ସେବେ ଆମେ ରାତିରୁ ଉଠିକି ପ୍ରାକ୍ଟିସ୍ କଲୁ ଦୁଇ ଜଣ ଯାକ ଲାବନିଆରେ ଯାଇକି। ତାକୁ ମୁଁ ମାପିଦେବି ଏମିତି ସେ ପ୍ରାକ୍ଟିସ୍ କରିବ। କଲା ପରେ ଯେତେବେଳେ 10 କିଲୋମିଟର ହେଲା, ତାର 10 କିଲୋମିଟର ପ୍ରାକ୍ଟିସ୍ ହେଲା କେବେ ନା, ଆବିଲିଟି ମାରାଥନ 3 ଦିନ ଅଛି, ସେତେବେଳକୁ ନାରିଷ୍ଟେସନ ସଜାଇଛି। ମୁଁ ବହୁତ ଖୁସି ଏବେ। ଦିନେ ଖବରକାଗଜ ମଧ୍ୟରେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର ମାରାଥନ୍ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପାଇଥିଲେ ଭଉଣୀ କିରଣ। ପରେ କମଳାକାନ୍ତ ଏହି ପ୍ରତିଯୋଗିତାରେ ଯୋଗ ଦେଇ ପ୍ରଥମ ଥରରେ ହିଁ ଚାମ୍ପିୟନ ହୋଇଥିଲେ। ସେବେଠାରୁ କମଳା ଆଉ ପଛ କଥା ଭାବିନାହାନ୍ତି। ରାଜ୍ୟଠାରୁ ଆରମ୍ଭ କରି ଦେଶରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ସହରରେ ହ୍ୱିଲ୍ ଚେୟାର ପ୍ରତିଯୋଗିତାରେ ଯୋଗ ଦେଇ ପ୍ରଥମ ସ୍ଥାନ ଅଧିକାର କରିଆସୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଏବଂ ଅନେକ ବଡ଼ ବଡ଼ ଖେଳାଳି ମଧ୍ୟ କମଳାକାନ୍ତଙ୍କୁ ପୁରସ୍କୃତ କରିଛନ୍ତି। କମଳାକାନ୍ତଙ୍କ ଏହା ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମେଡାଲ ଓ 200ଟି ପୁରସ୍କାର ହାତେଇଛନ୍ତି। କମଳାକାନ୍ତ ଆଶା ରଖିଛନ୍ତି ସେଦିନେ ଅଲମ୍ପିକରେ ଯୋଗଦେଇ ବିଜୟ ହାସଲ କରିବା ସହ ଦେଶ ଏବଂ ରାଜ୍ୟର ନାଁ ରଖିବେ। କିନ୍ତୁ କମଳାକାନ୍ତଙ୍କ ପାଖରେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମଧ୍ୟ ପହଞ୍ଚିପାରିନାହିଁ। ଏପରିକି ଗୋଟିଏ ଭଲ ହ୍ୱିଲ୍ ଚେୟାର ନଥିବା ବେଳେ ପ୍ରଶିକ୍ଷଣ ପାଇଁ କୋଚ୍ ଶିକ୍ଷକ ନାହାନ୍ତି, ଫଳରେ ନିଜର ଚେଷ୍ଟା ବଳରେ ସେ ଆଜି ଦେଶ ଏବଂ ରାଜ୍ୟର ନାଁ ରଖିପାରିଛନ୍ତି। ହ୍ୱିଲ୍ ଚେୟାର ଏବଂ ପ୍ରାକ୍ଟିସ୍ ପାଇଁ ଏକ ପଡ଼ିଆ ଯୋଗାଇ ଦେବାକୁ ଯୁବ କ୍ରୀଡ଼ା ବିଭାଗକୁ 3 ବର୍ଷ ହେବ ଚିଠି ଲେଖି ସହାୟତା ପାଇଁ ନିବେଦନ କରିଥିଲେ ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସହାୟତା ମିଳିନଥିବା ଦୁଃଖର ସହ କହିଛନ୍ତି କମଳାକାନ୍ତ ନାୟକ। ସରକାରଙ୍କୁ ଏତିକି ଅନୁରୋଧ କି ସରକାର ପ୍ରକୃତରେ ରିଏଲ୍କୁ ଦେଖନ୍ତୁ, ସରକାର ଆସିକି ଦେଖନ୍ତୁ ଏବଂ ନିଜେ କମ୍ପେୟାର କରିକି ଦେଖନ୍ତୁ ବାହାର ଇଣ୍ଟରନ୍ୟାସନାଲ ଲେବୁଲରେ ବାହାର କଣ୍ଟ୍ରିରେ ଯିଏ ବି ପାର୍ଟିସିପେଟ୍ ଅଛନ୍ତି ତାଙ୍କ ପାଖରେ ବି ଏ ଆଚିଭମେଣ୍ଟ ନାହିଁ, ଯେଉଁଟା ବି ସେମାନେ ବି କରିନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ଭଲ ଭଲ ହ୍ୱିଲ୍ ଚେୟାର ଅଛି, ଠିକ୍ ରିସୋର୍ସ ଅଛି, କୋଚ୍ ଅଛି, ଏସବୁ ଥାଇକି ସେମାନେ ଆଜି ଚମ୍ପିୟନ। କିନ୍ତୁ ଆମ ପାଖରେ କିଛି ନଥାଇକି ବି ଆମେ ତାଙ୍କ ପାଖରେ ପହଞ୍ଚିପାରୁଛୁ। ତ ଗଭର୍ଣ୍ଣମେଣ୍ଟ ଯଦି କିଛି ବି ସାହାଯ୍ୟ କରେ, ଯେମିତି ମୋ ପାଇଁ ଷ୍ଟାଡିୟମରେ ରହିକି ଟିକେ ପ୍ରାକ୍ଟିସ୍ କରିବା ଦରକାର, ଗୋଟେ ଭଲ ହ୍ୱିଲ୍ ଚେୟାର ଦରକାର, ଆଉ ପାର୍ଟିସିପେଟ୍ କରିବା ପାଇଁ ଯେମିତି ଗୋଟେ କୋଚ୍ ଦରକାର, ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏତିକି ହେଲେ ମୁଁ ନିଶ୍ଚିନ୍ତ ଯାହା ବି ଇଣ୍ଟରନ୍ୟାସନାଲ ଲେବୁଲରେ ହ୍ୱିଲ୍ ଚେୟାର ଉପରେ ଯାହା ବି
ରନିଂ କମ୍ପିଟିସନ୍ ଅଛି, ମୁଁ ସବୁ ଜିତିପାରିବି ବୋଲି ମୋର ପୁରା ଆତ୍ମବିଶ୍ୱାସ ଅଛି। ଦାବି ରହିବ ସରକାରଙ୍କ ପାଖରେ କି ଏଇ ଯେଉଁ ଆମ ଗାଁର ଏଇ ଯେଉଁ ଜାତୀୟ ସ୍ତରର ପ୍ରତିଭା ରହିଛନ୍ତି, ଜଣେ ପ୍ୟାରାମାରାଥନ୍ଙ୍କ ଜଣେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ମଧ୍ୟ ଖେଳିଛନ୍ତି, ବିଭିନ୍ନ ପ୍ରକାର ମେଡ଼ାଲ, 100ରୁ ଅଧିକ ମେଡ଼ାଲ ଏବଂ 100ରୁ ଅଧିକ ସାର୍ଟିଫିକେଟ୍ ଜିତି ସାରିଛନ୍ତି, ତାଙ୍କୁ ସରକାରଙ୍କ ଯେଉଁ ଖେଲୋ ଇଣ୍ଡିଆ ମାଧ୍ୟମ ସେ ଯେଉଁ ବି ଯାହା ବି ସରକାରୀ ସୁବିଧା ଅଛି ଏବଂ ରାଜ୍ୟସ୍ତରରେ ଯାହା ବି ସୁବିଧା ତାଙ୍କୁ ସର୍ବୋଚ୍ଚ ସୁବିଧା ସୁଯୋଗ ଦିଆଯାଉ, ଯାହାଫଳରେ ଆମ ଗାଁର, ଆମ ମାଟି ବ୍ରହ୍ମଗିରିର, ବେଗୁନିଆର ନା ସାରା ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ହୋଇପାରିବ। ହ୍ୱିଲ୍ ଚେୟାର ଚାମ୍ପିଅନ୍ ଦିବ୍ୟାଙ୍ଗ କମଳାକାନ୍ତଙ୍କ ପାଇଁ ଆଜି ରାଜ୍ୟ ଗର୍ବିତ। ଦିନେ ମୃତ୍ୟୁର ବାଟ ଖୋଜୁଥିବା କମଳାକାନ୍ତ ଆଜି ଦେଶ ଓ ରାଜ୍ୟର ଗୌରବ। ହ୍ୱିଲ୍ ଚେୟାର ମାରାଥନ୍ରେ ସେ ହେଉଛନ୍ତି ଚାମ୍ପିଅନ୍। ସରକାରୀ ସହାୟତା ଓ ପ୍ରୋତ୍ସାହନ ପାଇଲେ ଅଲିମ୍ପିକରେ ଯୋଗ ଦେଇ ଦେଶ ଏବଂ ରାଜ୍ୟର ନାଁ ରଖିବେ। ତେବେ ଦେଖିବାକୁ ବାକି ରହିଲା କେବେ କମଳାକାନ୍ତଙ୍କ ପାଖରେ ପହଞ୍ଚିବ ସରକାରୀ ସହାୟତା, ଆଉ କେବେ ସାକାର ହେବ କମଳାକାନ୍ତଙ୍କ ସ୍ୱପ୍ନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।